ଦଶ ନମ୍ବର ଟ୍ରାଫିକ୍ ଜାମ୍ର ଅସାମାନ୍ତର ବାହୁଦ୍ୱାର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଲା 49, ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁ ମଧ୍ୟରେ ବୃହତ୍ତର ସମାନ୍ତର ବାହୁଦ୍ୱାର ଦୂରତା ହେଲା 12 ସେମି, ହେଲା ବୁଝିଲେ ତ? 12 ସେମି ହେଲେ ବୁଝିଲ, ତାହେଲେ ସେ ଦେଇଛି କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କର, ହେଲା? ତାହେଲେ ସମାନ୍ତର ଅସାମାନ୍ତର ବାହୁଦ୍ୱାର ସହ ବୁଝିପାରିଲେ ତ? ଟ୍ରାଫିକ୍ ଅସାମାନ୍ତର ବାହୁଦ୍ୱାର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡ କେତେ ହେଲା? ଏଇଟା ଦେଲା କେତେ? 39, 39 ଦେଇଛି ତ? ଆଚ୍ଛା, ରେଖାଖଣ୍ଡର ବୃହତ୍ତର ବାହୁର ରେଖା ହେଲା 12 ସେମି, ହେଲା? ଦେଖ ପିଲେ ଚିତ୍ରଟା ଦେଖ, ସେ କହୁଛି ଏ ଟ୍ରାଫିକ୍ ଜାମ୍ ଅସାମ, ଏଇଟା ହେଲା ଅସାମାନ୍ତର ବାହୁ, ହେଲା? ଟ୍ରାଫିକ୍ ଜାମ୍ର ଅସାମାନ୍ତର ବାହୁଦ୍ୱାର ମଧ୍ୟ ଜେଗା ହେଉଥିବ ରେଖାଖଣ୍ଡ ଦୈର୍ଘ୍ୟ ହେଲା 39, କେତେ ହେଲା? 39, ତେ ହେଲା ଏ ହେଲା 39, ଏହି ରେଖାଖଣ୍ଡର ବୃହତ୍ତର ସମାନ୍ତର ଦୂରତା 12 ସେମି, ଏଇଟା ହେଲା ଉଚ୍ଚତା, ଏଇଠୁ ତାକୁ 12 ସେମି, ବୋଲେ ଏଇଠି ତ 12, ଏଇଟା 12, ଉଚ୍ଚତା ତାହେଲେ 24 ହେଇଗଲା, ମନେ ରହିଲା? ଉଚ୍ଚତା ହେଲା 24, ତାହେଲେ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ହେଲା ଅସାମାନ୍ତର ବାହୁଦ୍ୱାର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା, ତାହେଲେ ଏଠି କେତେ ହେଲା? 39 ଇଣ୍ଟୁ କେତେ? 24, ବୁଝିପାରିଲେ ନା? ବୁଝିପାରିଲେ, ଆଉ କିଛି ନାହିଁ, ହେଲା? 24 × 9 = 16, 6 × 21, ହେଲା? 24 × 3 = 72, 72 × 21, 72 × 21 = 93, 936, ବୁଝିଲା ତ? ହେଲା, ଏ 10 ନମ୍ବର ଏତିକି ବୋଲି 1 ମାର୍କିଆ କୋଶ୍ଚିନ୍, ତାପରେ ଦେଖ 11 ନମ୍ବର କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍, ଗୋଟେ ଟ୍ରାଫିକ୍ ଜାମ୍ର ସମାନ୍ତର ବାହୁଦ୍ୱାର ଦୈର୍ଘ୍ୟ 24 ଓ 50 ମିଟର, ଟ୍ରାଫିକ୍ ଜାମ୍ର ସମାନ୍ତର ବାହୁ, ଦେଖ ଟ୍ରାଫିକ୍ ଜାମ୍, ହେଲା, ଟ୍ରାଫିକ୍ ଜାମ୍ର ସମାନ୍ତର ବାହୁର ଦୈର୍ଘ୍ୟ 24 ଓ 50 ମିଟର, ଏଇଟା ହେଲା 24, ଏଇଟା ହେଲା 50, ସେମାନଙ୍କ ମଧ୍ୟରେ ବ୍ୟବଧାନ 12, ଉଚ୍ଚତା ହେଲା ପିଲା କେତେ? 12, ତେଣୁ ଅସାମାନ୍ତର ବାହୁଦ୍ୱାର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ, ଅସାମାନ୍ତର ବାହୁଦ୍ୱାର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ, ହେଲା? ଏ ପିଲା ଏ ବି ସି ଡି, ଟେଲା ଟ୍ରାଫିକ୍ ଜାମ୍, ଏକ୍ସ ହେଲା ଅସାମାନ୍ତର ବାହୁଦ୍ୱାର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ, ଅସାମାନ୍ତର ବାହୁଦ୍ୱାର ମଧ୍ୟ ଯୋଗ କରୁଥିବା ରେଖାଖଣ୍ଡ, ଟ୍ରାଫିକ୍ ଜାମ୍ ଦୁଇଟି ଚତୁର୍ଭୁଜରେ ବିଭକ୍ତ କରେ, ସେମାନଙ୍କର କ୍ଷେତ୍ରଫଳ କେତେ? ବାସ୍, ବୁଝିହେଲା? ତାହେଲେ ବର୍ତ୍ତମାନ ହେଲା ଏ ବି ଏକ୍ସ ୱାଇ ବାହାର କରିବା, ଆଉ ଏକ୍ସ ଟି ସି ୱାଇ ବାହାର କରିବା। ଆଚ୍ଛା, ଏଇଟା 12 ହେଲା ମାନେ ଏଇଟା ହେଇଯିବ 6, ଏଇଟା ହେଇଯିବ 6, ହେଲା? ତାହେଲେ ଆମେ କ'ଣ କରିଦେବା? ଏଇଟା 6 କରିଦେବା। ଆଚ୍ଛା, ପ୍ରଥମେ ଥିଲା 12, ପ୍ରଥମେ ଥିଲା 12, ଆମେ ବାହାର କରିଦେବା ପ୍ରଥମେ ଏକ୍ସ ୱାଇଟା କେତେ, ଏକ୍ସ ୱାଇଟା କେତେ, ହେଲା? ପ୍ରଥମ କଥା ବାହାର କରିଦେବା ଏକ୍ସ ୱାଇ କେତେ, ଏକ୍ସ ୱାଇ ଯେହେତୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, 24 + 50, ହେଲା? 50 × 24 କେତେ ହେଲା? 74, 74 × 1 = 2 କେତେ ହେଲା? 37, ବୁଝିହେଲା? ତାହେଲେ ଏଇଟା ହେଲା 37, ବୁଝିହେଲା? 37 ହେଲେ ଏଇଟା ଥିଲା 12, 12 ହେଲେ ଏଇଟା ହେଲା 6, ଏଇଟା ହେଲା 6, କିଏ ବୁଝିପାରିଲାନି? ଏ ଯେଉଁ ଅସାମାନ୍ତର ବାହୁଦ୍ୱାର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡ ବାହାରିବ, ତା କେମିତି ନା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, ହାଫ୍ ଇଣ୍ଟୁ 24 + 50, 50 + 24, 74, 74 × 2 ହଜିଲେ କେତେ? 37, ବର୍ତ୍ତମାନ ଅସାମାନ୍ତର ବାହୁଦ୍ୱାର 37, ବର୍ତ୍ତମାନ ଦେଖ ପିଲେ, ବର୍ତ୍ତମାନ ଏକ୍ସ ୱାଇ ଡି ସି ଗୋଟେ ଟ୍ରାଫିକ୍ ଜାମ୍ ହୋଇଗଲା, ଏ ବି ୱାଇ ଏକ୍ସ ସି ଏ ବି ଗୋଟେ ଟ୍ରାଫିକ୍ ଜାମ୍ ହେଲା, ଦୁଇଟାକର କ୍ଷେତ୍ରଫଳ ଅଲଗା ଅଲଗା ବାହାର କରିବାକୁ ଦେଇଛି। ଫାଷ୍ଟ ବାହାର କରିବା ଏ ବି ଏକ୍ସ ୱାଇ, ଏ ବି ୱାଇ ଏକ୍ସ, ଦେଖ ଏ ବି ୱାଇ ଏକ୍ସର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, ସମାନ୍ତର କେତେ? 37 + 24 ଇଣ୍ଟୁ କେତେ? 6, ବୁଝିପାରେ ନା? ବୁଝିପାରେ, = 2 × 6 କାଟିଦେବ 3, ଏଇଟା ମିଶେଇଦେବ 7 × 4 = 11, 7 × 4 = 11, 1 × 3 = 61, 61 × 3, ହେଲା? ବୁଝିପାରିଲା ନା ନାହିଁ? 61 × 3, ଏଇଟା ଠିକ୍ ଅଛି ଆନ୍ସର, 61 କେତେ ହେଲା? 103, 318, 183, ଠିକ୍ ହେଲା? ବୁଝିଅଛ? ବୈଦିକ ଆନ୍ସର ଦେଖ, ଠିକ୍ ଅଛି, 183, 83ଟା କ'ଣ ମିଟର, ଏଇଟା ବର୍ଗ ମିଟର ହେବ, କ'ଣ ହେବ? ବର୍ଗ ମିଟର। ତାପରେ ବ୍ୟବହାର କରିବା ଏକ୍ସ ୱାଇ ସି ଡି, ଏକ୍ସ ୱାଇ ସି ଡିର କ୍ଷେତ୍ରଫଳ, ହେଲା? ଏକ୍ସ ୱାଇ ସି ଡିର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, 37 + 50 ଇଣ୍ଟୁ ଉଚ୍ଚତା ହେଲା 6, 2 × 6 କାଟିଦେବ 3, 50 × 37 କେତେ ହେଲା? 87, 87 × 3, ହେଲା? 3 × 7 = 21, 3 × 21 = 2, 3 × 8 = 24, 24 × 2 = 26 ବର୍ଗ ମିଟର, ହେଲା? ଏଇଟା ଦେଇଛି ଅଲଗା ଅଲଗା ବାହାର କରିବାକୁ। ପିଲା ଅସାମାନ୍ତର ବାହୁଦ୍ୱାର ସବୁ ଜାଗା, ଏସବୁ 1 ମାର୍କିଆ କୋଶ୍ଚିନ୍, କିଛି ତା ଭିତରେ ମାର୍କ ନାହିଁ। ଦେଖ, ପ୍ରଥମେ ଅସାମାନ୍ତର ବାହୁଦ୍ୱାର ସବୁ ବାହୁଦ୍ୱାରକୁ ବାହାର କରିଦେବ, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱାର ସମଷ୍ଟି, 37 ବାହାରିଗଲା। ଇଏ ତାହେଲେ ଏ ହେଲା, ଏଇଟା ଗୋଟେ ଟ୍ରାଫିକ୍ ଜାମ୍, ଏଇଟା ଆର ଟ୍ରାଫିକ୍ ଜାମ୍, ଏଇଟା ଗୋଟେ ଟ୍ରାଫିକ୍ ଜାମ୍, ଅଲଗା ଅଲଗା ବାହାରିବ, ବୁଝିହେଲା? ଓକେ।
ବହିରେ ବହି ସମସ୍ତଙ୍କ ଦେଖ, ବହିରେ ଦେଖ ବୋଲେ ମୁଁ ବହି ପ୍ରଶ୍ନ ଲେଖିବି, ପ୍ରଶ୍ନ ଲେଖିଲେ ସମୟ ଯିବ, ବହି ତ ତମ ପାଖରେ ସମସ୍ତେ ବହି ଦେଖି ଦେଖ, 12 ନମ୍ବର ପ୍ରଶ୍ନଟିକୁ ସମସ୍ତେ ଦେଖ। ଟ୍ରାଫିକ୍ ଜଣ ବାହୁଦୂର ଦୈର୍ଘ୍ୟ ଦେଲା 35 ଆଉ ହେଲା ଗୋଟେ 35 ମିଟର ଗୋଟେ 50। ଟ୍ରାଫିକ୍ ଜଣ ସମାନ୍ତର ବାହୁଦୂର 35 ଓ 50 ମିଟର, ଏହାର ଅସମାନ୍ତର ବାହୁ ମଧ୍ୟରେ ଗୋଟିଏ ବାହୁବର୍ତ୍ତୀ ଲମ୍ବ, ଅନ୍ୟଟି ଦେଲା 17। ଦେଖ ତାହେଲେ ଟ୍ରାଫିକ୍ ଜଣ କେମିତି ଚିତ୍ର ହେବ, ଦେଖ ଏମିତି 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 ଆସିଲା, ଏଇଟା ଲମ୍ବ ହୋଇଗଲା। ଲମ୍ବ ମାନେ ଖମ୍ବ ବିଲ ଜାଣିଛ, ଲମ୍ବ ମାନେ ଖମ୍ବ, ଖମ୍ବ ମାନେ କେତେ 100, ଏଇଟା କେତେ ନମ୍ବର ବିଲ, ଏଇଟା 12 ନମ୍ବର, ଏଇଟା ହେଲା 12 ନମ୍ବର ହେଲା। ଟ୍ରାଫିକ୍ ଜଣ ବାହୁଦୂରରେ ଦେଲା କେତେ 35 50, ସାନଟା 35 ନେଇଯିବା, ବଡ଼ଟା 50 ନେଇଯିବା, ଗୋଟିଏ ଲମ୍ବ ନେଇଯିବା, ଅନ୍ୟଟି ନେଲା 17, ଏଇଟା ନେଲା 17, କ୍ଷେତ୍ରଫଳ ବାହାର କରିବା। ଦେଖ ପିଲା ଆ ସହିତ ସମାନ୍ତର କରି ଏଠି ଟାଣିଦିଅ, ବାସ୍ ତାହେଲେ ଇଏ ଏଇଟା ଏଇଟା ବର୍ତ୍ତମାନ ସମାନ୍ତର ହୋଇଗଲା, ଏଇଟାକୁ ଏଇଟା ସମାନ୍ତର ହୋଇଗଲା, ଇଏ 50 ଏ 35, 50ରୁ 35 ହେଲେ ଏଇଟା କେତେ ହେଲା 15 ହୋଇଗଲା। ବର୍ତ୍ତମାନଟା ସମକୋଣୀ ତ୍ରିଭୁଜ ହୋଇଗଲା, ସମକୋଣୀ ଏ ବି ସି ସମକୋଣୀ ତ୍ରିଭୁଜ ହୋଇଗଲା, ଏ ବି ସି ତାହେଲେ ସମକୋଣୀ ତ୍ରିଭୁଜ ଏଇ ଉଚ୍ଚତା ବାହାର କରିଦେବା, ଏଇଟା ବାହାରିଗଲା ପରେ ଏଇଟା ବି ଟ୍ରାଫିକ୍ ଜୋନ୍ ଉଚ୍ଚତା ହୋଇଯିବ। ତାହେଲେ ବର୍ତ୍ତମାନ ପିଥାଗୋରାସ୍ ଉପପାଦ୍ୟର ଦେଖ, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା, ବାହାର କରେ ଏ ବି। ତାହେଲେ ଦେଖ ଏ ବି ଇଜିକ୍ୱାଲ୍ କେତେ ହେଲା 17² - 15² ରୁଟ୍ ଓଭର, 17² କେତେ ହେଲା 299, 15² 225, 299 - 25 କେତେ ହେଲା 64, 64 ବର୍ଗମୂଳ କେତେ ହେଲା 8, ବୁଝିଲେ ନା ବୁଝିଲାନି। ବର୍ତ୍ତମାନ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ବାହାର କରିଦେବା, 1/2 ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା, ଉଚ୍ଚତା କେତେ ହେଲା 8, ଏଇଟା 8 ମାନେ ଏଇଟା ବି 8 ହେଲା। 2 × 8 = 4, 50 ଏ 35 କେତେ ହେଲା 85, 85 × 4, 4 × 5 = 20, 0 = 2, 4 × 32 = 2, 34 ବର୍ଗ ମିଟର। ଯଦି ମିଟର ଥିବ ପିଲେ ମିଟର ହେବ, ଯଦି ସେଣ୍ଟିମିଟର ଥିଲା ସେଣ୍ଟିମିଟର ହେବ, 340 ଏଇଟା ବର୍ଗ ମିଟର ଅଛି, ବୁଝିଗଲା। ଦେଖିଲ ପିଲେ କିଛି ପାଠ ନାହିଁ ହେଲା, ଓକେ। ଟ୍ରାଫିକ୍ ଜଣର କ୍ଷେତ୍ରଫଳ ହେଲା 210, ଅଶାନ୍ତର ବାହୁ ମଧ୍ୟରୁ ଗୋଟିକ ହେଲା 17, ଅନ୍ୟଟି ବାହୁ ଅନ୍ୟଟି ଦେଖ ଟ୍ରାଫିକ୍ ଜଣର କ୍ଷେତ୍ରଫଳ ଦେଲା, ଟ୍ରାଫିକ୍ ଜଣର କ୍ଷେତ୍ରଫଳ ଦେଲା 210 ବର୍ଗ ସେ, ଅଶାନ୍ତର ବାହୁ ମଧ୍ୟରୁ ଗୋଟିକ 17, ଅନ୍ୟଟି ସମାନ୍ତର ବାହୁ ପ୍ରତି ଲମ୍ବ ହେଲା। ଆଚ୍ଛା ଟ୍ରାଫିକ୍ ଜଣଟେ କର, ଗୋଟେ ଲମ୍ବ ଅଛି ହେଲା, ଟ୍ରାଫିକ୍ ଜଣର କ୍ଷେତ୍ରଫଳ 210, ଅଶାନ୍ତର ଗୋଟିଏ ଲମ୍ବ ଗୋଟେ, ଆଚ୍ଛା ଏହାର ଅଶାନ୍ତର ବାହୁ ମଧ୍ୟରୁ ଗୋଟିକର ତରିକ 17, ଅନ୍ୟଟି ଅନୁଭୂତ ଲମ୍ବ, ତ ଏଇଟା ଏଇଟା ହେଲା କେତେ 17, ବୁଝିଲା ତ। ଆଚ୍ଛା ହଉ, ଯଦି ସମାନ୍ତର ବାହୁର ଦୈର୍ଘ୍ୟ ଅନ୍ୟଠାରୁ 8 ସେମି ଅଧିକ ହୁଏ, ଏଇଟା ନେଇଯାଅ ଏକ୍ସ, ଏଇଟା ନେଇଯାଅ ଏକ୍ସ ପ୍ଲସ୍ 8 ହୁଏ, ତାହେଲେ ତେବେ ବାହୁ 3ଟିର ଦୈର୍ଘ୍ୟ ବାହାର କର। ବାହୁ 3ଟି କିଏ ବୋଲେ ଏକ୍ସ ପ୍ଲସ୍ 8 କେତେ, ଏକ୍ସ କେତେ, ଏ ଉଚ୍ଚତା କେତେ ହେଲା, ବୁଝିଲା। କ୍ଷେତ୍ରଫଳ ଦେଇଛି କେତେ 210, କ୍ଷେତ୍ରଫଳ ଦେଲା କେତେ 210, ଆଚ୍ଛା କ୍ଷେତ୍ରଫଳ ଦେଇଛି କେତେ 210, ଏଇଠି ଉଚ୍ଚତା ଅନୁକରଣ କରିଦିଅ, ଏ 90 ଡିଗ୍ରୀ ହେଲା, ଏ 90 ଡିଗ୍ରୀ ହେଲା, ଏଇଟାକୁ ଏଇଟା ସମାନ୍ତର ହେଲା, ଏଇଟାକୁ ଏଇଟା ବି ସମାନ୍ତର ଅଛି ହେଲା, ବୁଝିଲା। ଏଇଟା ଏକ୍ସ ପ୍ଲସ୍ 8, ଏଇଟା ଏକ୍ସ, ଠିକ୍ ହେଲା। ଆଚ୍ଛା ପିଲେ ଦେଖ ଏଇଟା ଯଦି ଏକ୍ସ, ଏଇଟା ବି ଏକ୍ସ ହେଇଗଲା, ତାହେଲେ ଏଇଠି କେତେ, ଏଇଟା ହେଲା 8, କିଏ ବୁଝିପାରିଲା ହେଲା। ବର୍ତ୍ତମାନ ଏ ବି ସି ସମକୋଣୀ ତ୍ରିଭୁଜ ହେଇଗଲା, ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି ବାହାର କରିଦିଅ ହେଲା, ଏ ବି ଜିଗଲୁ କେତେ ହେଲା, ଏ ବି ଜିଗଲୁ କେତେ ହେଲା ଦେଖ 17² - 18² ରୁଟ୍ ଓଭର 17² ହେଲା କେତେ 299, 18² କେତେ 64 ହେଲା, 299 - 64 କଲେ କେତେ ହେଲା 225, 225 ବର୍ଗମୂଳ କେତେ ହେଲା 15 ମିଟର, ବାସ ଉଚ୍ଚତା ହେଲା 15 ମିଟର ହେଲା। କ୍ଷେତ୍ରଫଳ ହେଲା ତାହେଲେ ଗୋଟେ ଉଚ୍ଚ ଗୋଟେ ବାହୁ ହେଲେ 15, ତାପରେ କ୍ଷେତ୍ରଫଳ ହେଲା 1/2 ସମାନ୍ତର ବାହୁଦ୍ୱୟର ସମଷ୍ଟି ଏକ୍ସ ପ୍ଲସ୍ 8 ପ୍ଲସ୍ ଏକ୍ସ, ଉଚ୍ଚତା ହେଲା କେତେ 15, ଇଜିକ୍ୱାଲ୍ କେତେ ଦେଇଛି 210 ଦେଇଛି ହେଲା, 13 ନମ୍ବର କ୍ଷେତ୍ରଫଳ କେତେ ଦେଇଛି 210 ହେଲା। ତାହେଲେ ଆମେ ସମାଧାନ କେମିତି କରିବା, ଦେଖ ଦେଖ ଏକ୍ସ ଆଗ ବନ୍ଧନ କରିବା, ତ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା 2x + 8 × 15 ହେଲା, ଦୁଇଟା ବେଳେ ତଳେ ଅଛି ହେଲା, ଦୁଇଟା ତଳେ ଅଛି ପୂର୍ବପୂଳ କେତେ ହେଲା 210 ଗୁଣିଦିଅ, 210 ଗୁଣି କେତେ ହେଲା 420, ବାସ ବୁଝିଲା ନା ବୁଝିଲା ହେଲା ଗଲା। ତାହେଲେ 15 ଗୁଣନ ଅଛି ଆର ପଟେ ନେଇଯାଅ, ଏପଟେ କେତେ ହେଲା 2x + 8 ହେଲା = 420 / 15, ତାହେଲେ 2x + 8
ଆଗକୁ ହରିଦିଅ, ପନ୍ଦର ଦୁଗୁଣେ ତିରିଶ, ପନ୍ଦର ଦୁଗୁଣେ ତିରିଶ, ବାର କୋଡ଼ିଏ, ପନ୍ଦର ଟଙ୍କା ଶହେ କୋଡ଼ିଏ, ଅଠେଇଶ ହେଲା। ତାହେଲେ ଟୁ ଏକ୍ସ ଇଜିକାଲ ଟୁ କେତେ ହେଲା? ଅଠେଇଶଟା ପ୍ଲସ୍ ଚାରି ଟୁ ହେଲେ କ'ଣ ମାଇନସ୍ ହେବ? ଟୁ ଏକ୍ସ ଇଜିକାଲ ଟୁ କେତେ ହେଲା? କୋଡ଼ିଏ। ଟୁ ଏକ୍ସ ଇଜିକାଲ ଟୁ କେତେ ହେଲା? କୋଡ଼ିଏ। ଦେଖ, ଯଦି ଟୁ ଏକ୍ସ ହେଲା କୋଡ଼ିଏ, ତାହେଲେ ଏକ୍ସଟା କେତେ ହେବ? କୋଡ଼ିଏକୁ ଦୂର ହେଲେ ତ ଦଶ, ଗୋଟେ ଭାବ ହେଲା କେତେ? ଦଶ, ବୁଝିଲ ତ? ଗୋଟେ ଭାବ ହେଲା ଦଶ। ତାହେଲେ ବର୍ତ୍ତମାନ ଏ ବି ସି ଏଟା ସି ଡି ଇ ହେଲା। ବର୍ତ୍ତମାନ ଦେଖ, ଏ ଏଇ ଥିଲା ଏକ୍ସ, ଏକ୍ସ କେତେ ଥିଲା? ଏକ୍ସ କେତେ ହେଲା? ଦଶ। ଏଇ ହେଲା ଏକ୍ସ। ଆଚ୍ଛା, କ'ଣ ଦେଇଛି ଏଇଟା? ବୋଲେ ସେମି ଦେଇଥିଲା। ତାହେଲେ ଏଇଟା ସେଣ୍ଟିମିଟର ହେବ, କ'ଣ ହେବ? ସେଣ୍ଟିମିଟର ଏକ୍ସ। ଆଚ୍ଛା, ଡି ସି ଆଉ ଗୋଟେ ଭାବ କେତେ ହେଲା? ଡି ସି ଏକ୍ସ ପ୍ଲସ୍ ଏଇଟ୍ ହେଲା, ଦଶ ଆଠ ଅଠର ସେମି ହେଲା। ଉଚ୍ଚତା କେତେ? ଏ ବି ଏବିଜା ଇ ଡି ସିଆ, ଏବିଜା ଡି ସିଆ କେତେ ହେଲା? ପନ୍ଦର ସେମି। ବୁଝିଲ ନା ବୁଝିଲେ? ଏକ୍ସ ପ୍ଲସ୍ ଏଇଟ୍ କେତେ ହେଲା? ଦଶ ଆଠ ଅଠର ହେବ, ବୁଝିଲ ତ? ବୁଝିଲ? ଦଶ ଦଶ ପନ୍ଦର ଅଠର, ଏକ୍ସ ପ୍ଲସ୍ ଏଇଟ୍ ହେଲା। ଏକ୍ସ ପ୍ଲସ୍ ଦଶ ପ୍ଲସ୍ ଆଠ କେତେ ହେଲା? ଅଠର। ଏ ବଡ଼ ବଡ଼ ହେଲା ଅଠର ହେଲା। ଏକ୍ସ ହେଲା ଦଶ ହେଲା, ଉଚ୍ଚତା ହେଲା ପନ୍ଦର, ଉଚ୍ଚତା ଏଇଟା ଯା ଏଇଟା ପନ୍ଦର, ବୁଝିଲା ବୋଲେ ହେଲା, ଦେଖିପାରିଲେ ତ? ଠିକ୍ ଅଛି।